हालेलुया। प्रभु जीशुंकर जीवित महान नाम धन्यवाद हो। वास्तव परमेश्वर महान अद्भुत कार्यकारी प्रभु अटंती। आज ये सुंदर समय प्रभु गौरव करू करू ये आम ईश्वर से जीवित वाक्य आड़ जाम प्रभु दासी रीता भिट दीदी अच्छा से ईश्वर वाक्य को उपस्थापन करेंगे। आम समस्ते प्रभु जीशु नाम करताली सहित स्वागत करवा। प्रभु गौरव हो। आसतु वाक्य को जीवा पूर्व संक्षिप्त प्रार्थना करवा। धन्यवाद प्रिय प्रभु, तुम अशेष धन्यवाद हो। प्रभु ये सुंदर समय दल, सुंदर सहभागिता दल, तुम्हारी पवित्र वाक्य परेषण करने आज गोटे सुजोग दे तुमको धन्यवाद दिए। हाँ प्रभु, तुम्हारी पवित्र आत्मा का साहय पठाओ। तुम्हारी वाक्य को हृदय रखी तुम्हारी राज्य निम्ते गोटे साक्ष्यमय जीवन काटी तुम राज्यर अंश हो पार प्रभु, से आम मान को साय कर। जीशु नाम मगुची आम। सर्वप्रथमे ईश्वर को धन्यवाद देवी, तत्संगे संगे पालक महाशय को मध्य धन्यवाद देवी, तथा मंडली को मध्य धन्यवाद देवी। आज आपण मैने मत ये वाक्य परेषण करने सुजोग से मु प्रभु को अशेष धन्यवाद दिए। आसतु आज गोटे प्रसंग को नहीं आलोचना करवा। प्रसंगटी है प्रतिकूल परिस्थितिर युद्ध। प्रसंगटी है प्रतिकूल परिस्थितिर युद्ध। आउ पवित्र बाइबल रो गोटे वाक्य देखिबा जहाँ लेखा जाए फिलिपीय 4:6 कही जने पाठ करंतु। कौनसी विषय रे चिंतित हुआ नहीं, किंतु समस्त विषय रे प्रार्थना और विनती द्वारा धन्यवाद सह तुमानकर निवेदन सब ईश्वरंक निकटरे जनाओ। प्रभुंकर धन्यवाद हो। मु मंडली के गोटे प्रश्न रखी, आम केते जन बाइबल को विश्वास करूचु? बाइबल वाक्य प्रति केते जन आम विश्वास करूचु? समस्ते करूचु नहीं कि समस्ते करूचु? केते जन चिंता करिबा छाड़ी देचु? जदि आम बाइबल को विश्वास करूचु आम के जन चिंता करने छाड़ी देचु? जदि चिंता करूछंती ताहले आम ईश्वर थारे निर्भर करना नहीं। जदि आम चिंता करूचु चिंता आम छाड़ू आम ईश्वर ठारे निर्भर करना। ये पाउल फिलिपियो मंडली को लेखती कौन सी विषय चिंतित हुआ नहीं, किंतु समस्त विषय रे कौन लेखागला समस्त विषय रे। आ प्रथम विषय है प्रार्थना और विनती द्वारा, आ द्वितीय विषय है धन्यवाद सह तुम मानकर निवेदन सब ईश्वर निकटरे जनाओ। आज जो प्रसंग आम रखीचे प्रतिकूल परिस्थितिर युद्ध, आउ ए प्रतिकूल परिस्थितिर युद्धर दुईटी अस्त्र मुझे आपण मानक कह। गोटे अस्त्र है प्रार्थना, द्वितीय अस्त्र है धन्यवाद। गोटे अस्त्र है प्रार्थना, आ द्वितीय अस्त्र है धन्यवाद। आउ गोटे विषय देखा, आम के समय चिंता करूचु? आम के समय चिंता करूचु? वास्तविक जिते बे देखा आते प्रतिकूल परिस्थिति ही आम मान चिंता आसे, प्रतिकूल परिस्थिति ही आम चिंता करूचु। मु गोटे उदाहरण देवा चाहे, जिते बड़े आम मानकर पारिवारिक जीवन रे कि कौन सी आर्थिक परिस्थिति कि स्वास्थ्यगत समस्या जिते बड़े आम मानकर साधारण थ आउ से समय गोटे अनुकूल परिस्थिति रे आम के भी चिंता रे रहू ना, किंतु जिते बड़े प्रतिकूल परिस्थिति आसीबो कौन सी आर्थिक परिस्थिति सुदृढ़ थी हठात आमर आर्थिक परिस्थिति रे आम शिथिल हो जीवा कि पारिवारिक कौन सी अशांति हो
कि स्वास्थ्यगत समस्या पलै आस समय आम कौन करूँ चिंतित हो व्यतीव्यस्त हो पड़ू। आज आम यही प्रसंग प्रकार आज यही प्रतिकूल परिस्थिति को दुईटी अस्त्र द्वारा आम किपर विजयी लाभ करवा युद्ध कर विजयी लाभ करवा से विषय आम देखा। आदि आम आज वाक्य को ये प्रसंगर विषय को देखा जड़े राजा विषय आम देखा आई राजा हेले किए जीवशाप आम बाहर करवा द्वितीय वंशावली 20 पर्व तार एक पद पाठ करतु। अनंतर मोयाब संतान गण और अमन संतान गण से संगे अमन केतेक लोक जीहोसाफन प्रतिकूल युद्ध करने को आसिले। एठी आम देखुचु आई अनंतर मोयाब संतान गण अमन संतान गण और सेमानकर संगे अमन केतेक लोक जीहोसाफन प्रतिकूल युद्ध करने को आसिले। हेले जीहोसाफन विषय जदि आम कह से किए थे से जिहुदाकर जिहुदार राजा थे जिहुदार राजा थे आगे गोटे उत्तम राजा थे सलमन पुओ रिहोब्यम रिहोब्यम पुओ आशा आशा पुओ जिहोसाफन आगे गोटे उत्तम राजा थे विषय जदि देखा आज देखा सतर द्वितीय वंशावली तार सतर तीन पदर टे देखा सेठी एपर लेखा जाए आउ जिहोसाफट अपना पूर्वपुरुष दाऊदंकर प्रथम आचरण रूप पथरे गमन करी बाल देवगणर अन्वेषण न करिवारु सदा प्रभु तांकर सहवर्ती हेले। हाँ एठी आमे देखुचु जिहोसाफट अपना पूर्वपुरुष दाऊदंकर प्रथम आचरण रूप पथरे गमन करी बाल देवगणर अन्वेषण न करिवारु सदा प्रभु तांकर सहवर्ती थिले। एठु आमे जानि पाचु जिहोसाफट गोटे उत्तम राजा थे आर पूर्वपुरुष गुण को अनुसरण करुले आठी देखुचर गोटे प्रतिकूल परिस्थिति कौन आसला आनंतर मयाब संतान गण अमन संतान गण से संगे अमन केतेक लोक जिहोसाफट प्रतिकूल युद्ध करने को आसले। आदि आम दुई पद टे पढ़ा दुई पद एतेक लोक जिहोसाफट को संवाद दे कहले समुद्र से पारिस्थ अराम देश को एक महाजनता आपण प्रतिकूल आसुअंट आ देखु से मैंने हत ससन तामर अच्छा यह को अन्न गदी कहते ये आम देखु आई जिते बड़े से प्रतिकूल परिस्थिति रे अमन आयाद मैंने युद्ध करने को आसवाद जिहोसाफट पाई आपर कौन जी तीन पद पढ़ा तहिरे जिहोसाफट भीत हो सदा प्रभु अन्वेषण करिबा को प्रवृत्त हेले पुनी जीवदार सर्वत्र उपवास घोषणा कराइले प्रभु गौरव हो। एठी आम देखुचु तहिरे जिहोसाफट कौन कर भीत हो सदा प्रभु अन्वेषण करने को प्रवृत्त हेले। हाँ से जड़े राजा थे आ मनुष्य भाव से भय कले सत किंतु से परवर्त समय से कौन कर सदा प्रभु अन्वेषण करोटे विषय कौन कर जिहुदार सर्वत उपवास घोषणा करी टे कह चाहे से जड़े राजा थे आ गोटे युद्ध जिते बड़कू सी करने आस प्रतिकूल परिस्थिति जो युद्ध होता था से सैन्य सामंत मानक प्रस्तुत करने कथा थिला से युद्ध पाई प्रस्तुत होबार थिला किंतु से कौन कर प्रथम कौन कर सदा प्रभु अन्वेषण करा सर्वत्र से उपवास घोषणा कराऊंटी। एटी आम मान जिहोसाफट गोटे निष्पत्ति को देखा से प्रथम कौन कर प्रभु अन्वेषण करवास घोषणा कर तापर जब चारिपद टे पढ़ा चारिपद आउ जिहुदार लोक मैंने सदाप्रभु साहय मागापी आपण मानक एकत्र कले सदाप्रभु अन्वेषण करने को जिहुदार समुदाय नगर को लोक मैंने आसले प्रभु गौरव हो। ये आम आउ गोटे विषय देखुचु कौन जिहुदार लोक मैंने सदाप्रभु को साहय मागापी आपण मानक एकत्र कले
ଓ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ଯେହୁଦାର ସମୁଦାୟ ନଗରରୁ ଲୋକମାନେ ଆସିଲେ। ପ୍ରଥମେ ଆମେ ଦେଖିଲେ କ'ଣ, ସେ ପ୍ରଭୁଙ୍କର ଅନ୍ୱେଷଣ କଲେ, ଆଉ ଦ୍ୱିତୀୟରେ ଦେଖିଲେ ସେ ସର୍ବତ୍ର ଉପବାସ ଘୋଷଣା କରେଇଲେ, ତୃତୀୟ ବିଷୟ ଦେଖୁଛୁ ଆମେ ସେ କ'ଣ କରୁଛନ୍ତି ନା ସଦାପ୍ରଭୁଙ୍କର ସାହାଯ୍ୟ ମାଗିବା ପାଇଁ ଅର୍ଥାତ୍ ପ୍ରାର୍ଥନା କରୁଛନ୍ତି। ସମସ୍ତେ ଏକତ୍ର ହୋଇ ସେମାନେ କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ଆଉ ଯଦି ପାଞ୍ଚ ପଦ ଯଦି ଆମେ ଦେଖିବା ସେଠି କ'ଣ ଲେଖାଯାଏ, ଆଉ ଯେହୋଶାଫଟ ନୂତନ ପ୍ରାଙ୍ଗଣ ସମ୍ମୁଖସ୍ଥ ସଦାପ୍ରଭୁଙ୍କ ଗୃହରେ ଜିହୁଦାର ଓ ଜେରୁସାଲମ ସମାଜ ମଧ୍ୟରେ ଠିଆ ହେଲେ। ଛଅ ପଦ ବି ପଢ଼ନ୍ତୁ। ଆଉ ସେ କହିଲେ, ହେ ସଦାପ୍ରଭ, ଆମ୍ଭମାନଙ୍କ ପିତୃପୁରୁଷ ଗଣର ପରମେଶ୍ୱର, ତୁମେ କ'ଣ ସ୍ୱର୍ଗସ୍ଥ ପରମେଶ୍ୱର ନୁହଁ? ତୁମେ କ'ଣ ଗୋଷ୍ଠୀମାନଙ୍କର ସମୁଦାୟ ରାଜ୍ୟର କର୍ତ୍ତା ନୁହଁ? ପୁଣି ତୁମର ହସ୍ତରେ ଶକ୍ତି ଓ ପରାକ୍ରମ ଅଛି, ଏଣୁ ତୁମେ ପ୍ରତିବାଦ କରିବାକୁ କେହି ନାହିଁ ସମର୍ଥ ନୁହେଁ। ସାତ ପଦ ବି ପଢ଼ନ୍ତୁ। ହେ ଆମ୍ଭମାନଙ୍କ ପରମେଶ୍ୱର, ତୁମେ କ'ଣ ଆପଣା ଲୋକ ଇସ୍ରାଏଲର ସମ୍ମୁଖରେ ଏହି ଦେଶ ନିବାସୀମାନଙ୍କୁ ତଡ଼ି ଦେଇ ଅନନ୍ତକାଳ ନିମନ୍ତେ ଆପଣା ମିତ୍ର ଅବ୍ରାହମ ବଂଶକୁ ତାହା ଦେଇନାହଁ? ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖିବା ଆଉ ଯେହୋଶାଫଟ ଚତୁର୍ଥ ବିଷୟ ସେ କ'ଣ କରୁଛନ୍ତି, ପ୍ରଥମେ ଦେଖିଲେ ସେ ସଦାପ୍ରଭୁଙ୍କୁ ଅନ୍ୱେଷଣ କରୁଛନ୍ତି, ଦ୍ୱିତୀୟରେ ସେ ସର୍ବତ୍ର ଉପବାସ ଘୋଷଣା କରୁଛନ୍ତି, ତୃତୀୟରେ ସେ କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି, ଆଉ ଚତୁର୍ଥ ବିଷୟରେ ସେ କ'ଣ କରୁଛନ୍ତି ନୂତନ ପ୍ରାଙ୍ଗଣ ସମ୍ମୁଖସ୍ଥ ମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯାଉଛନ୍ତି, ଆଉ ସେ ଜେରୁସାଲେମ ମନ୍ଦିରକୁ ଯାଉଛନ୍ତି, ଆଉ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ସେ ଠିଆ ହେଉଛନ୍ତି। ଆଉ ସେ କ'ଣ କରୁଛନ୍ତି, ହେ ସଦାପ୍ରଭୁ, ଆମ୍ଭମାନଙ୍କର ପିତୃପୁରୁଷ ଗଣର ପରମେଶ୍ୱର, ତୁମେ କ'ଣ ସ୍ୱର୍ଗସ୍ଥ ପରମେଶ୍ୱର ନୁହଁ? ତୁମେ କ'ଣ ଗୋଷ୍ଠୀମାନଙ୍କର ସମୁଦାୟ ରାଜ୍ୟର କର୍ତ୍ତା ନୁହଁ? ପୁଣି ତୁମ ହସ୍ତରେ ଶକ୍ତି ଓ ପରାକ୍ରମ ଅଛି, ଏଣୁ ତୁମ୍ଭର ପ୍ରତିବାଦ କରିବାକୁ କେହି ସମର୍ଥ ନୁହେଁ। ଏଠି ଆମେ କ'ଣ ଦେଖୁଛୁ, ଯେହୋଶାଫଟ ଈଶ୍ୱରଙ୍କର ସାମର୍ଥ୍ୟକୁ ପ୍ରକାଶ କରୁଛନ୍ତି, ପ୍ରଭୁଙ୍କର ସାମର୍ଥ୍ୟକୁ ସେ ପ୍ରକାଶ କରୁଛନ୍ତି। ଆଜି ଆମେ ସମସ୍ତେ ଜାଣିଛେ ନା କି ଈଶ୍ୱରଙ୍କର ସାମର୍ଥ୍ୟ ପରମେଶ୍ୱର ଅଟନ୍ତି, କିନ୍ତୁ ଆମେମାନେ ବେଳେବେଳେ କ'ଣ ହଉ ନା ଆମେ ନିଜେ ଦୁର୍ବଳ ହୋଇପଡ଼ୁ, ଆଉ ପ୍ରଭୁଙ୍କର ସାମର୍ଥ୍ୟକୁ ପ୍ରକାଶ କରିପାରିନଥାଉ କି ପ୍ରଭୁଙ୍କର ସାମର୍ଥ୍ୟକୁ ଆମେ ସ୍ୱୀକାର ମଧ୍ୟ କରିପାରିନଥାଉ। କିନ୍ତୁ ଯେହୋଶାଫଟ ଏଠି କହୁଛନ୍ତି ପରମେଶ୍ୱରଙ୍କ ସାମର୍ଥ୍ୟକୁ ସେ ପ୍ରକାଶ କରୁଛନ୍ତି, ଆଉ ସାତ ପଦରେ ସେ କହୁଛନ୍ତି, ହେ ଆମ୍ଭମାନଙ୍କର ପରମେଶ୍ୱର, ତୁମେ କ'ଣ ଆପଣା ଲୋକ ଇସ୍ରାଏଲ ସମ୍ମୁଖରେ ଏହି ଦେଶ ନିବାସୀମାନଙ୍କୁ ତୋଡ଼ି ଦେଇ ଅନନ୍ତକାଳ ନିମନ୍ତେ ଆପଣା ମିତ୍ର ଅବ୍ରାହମ ବଂଶକୁ ତାହା ଦେଇନାହଁ? ଆଉ ସେମାନେ ତହିଁରେ ବାସ କରି ତନ୍ମଧ୍ୟରେ ତୁମ୍ଭ ନାମ ନିମନ୍ତେ ଏକ ଧର୍ମଧାମ ନିର୍ମାଣ କରିଛନ୍ତି। ଏଠି ଆମେ ଦେଖିଲେ ଆଉ ଯେହୋଶାଫଟ କ'ଣ କରୁଛନ୍ତି ନା ପରମେଶ୍ୱରଙ୍କ ସାମର୍ଥ୍ୟକୁ ସେ ପ୍ରକାଶ କରୁଛନ୍ତି। ନ ପଦ ଟିକେ ପଢ଼ିବା, ଯେବେ ଆମ୍ଭମାନଙ୍କ ପ୍ରତି ଅମଙ୍ଗଳ ଖଡ଼ଗ ଓ ଦଣ୍ଡ କି ମହାମାରୀ କି ଦୁର୍ଭିକ୍ଷ ଉପସ୍ଥିତ ହେବ, ତେବେ ଆମ୍ଭେମାନେ ଏହି ଗୃହ ସମ୍ମୁଖରେ ଓ ତୁମ୍ଭ ସମ୍ମୁଖରେ ଠିଆ ହେବୁ, କାରଣ ତୁମ୍ଭ ନାମ ଏହି ଗୃହରେ ଅଛି, ଆଉ ଆମ୍ଭେମାନେ ଆପଣା ସଙ୍କଟ କାଳରେ ତୁମ୍ଭ ନିକଟରେ ପ୍ରାର୍ଥନା କରିବୁ, ତହିଁରେ ତୁମ୍ଭେ ଶୁଣି ଉଦ୍ଧାର କରିବ। ପ୍ରଭୁଙ୍କର ଗୌରବ ହଉ। ଆଉ ଗୋଟେ ବିଷୟ ସେ କରୁଛନ୍ତି କ'ଣ ନା ପ୍ରଭୁଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଆଉ ଯେତେବେଳେ ରାଜା ସଲୋମନ ଆଉ ମନ୍ଦିର ଉତ୍ସର୍ଗ କଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସେତେବେଳେ ସମଗ୍ର ଇସ୍ରାଏଲଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଆଉ ପ୍ରଭୁ ସେହି ସମୟରେ ପ୍ରତିଜ୍ଞା କରିଥିଲେ ଯେଉଁମାନେ ଏହି ମନ୍ଦିରରେ ଆସି ପ୍ରାର୍ଥନା କରିବେ ଆଉ ସେ ସେମାନଙ୍କୁ ଉଦ୍ଧାର କରିବେ। ଆଉ ସେହି ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଯେହୋଶାଫଟ କ'ଣ କରୁଛନ୍ତି ନା ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ସେ ଜଣେ ସାମର୍ଥ୍ୟ ରାଜା ଥିଲେ, ତାଙ୍କ ପ୍ରତିକୂଳରେ ଯେତେବେଳେ ଯୁଦ୍ଧ ଆସିଲା ଆଉ ସେ କ'ଣ କରିବା କଥା ଥିଲା, ସେ ସୈନ୍ୟ ସାମନ୍ତମାନଙ୍କୁ ସଜାଡ଼ି ପ୍ରସ୍ତୁତ କରିବା କଥା ଥିଲା, କିନ୍ତୁ ସେ କ'ଣ କରୁଛନ୍ତି ନା ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି, ଉପବାସ ଘୋଷଣା କରାଉଛନ୍ତି, ଆଉ ସେ କ'ଣ କରୁଛନ୍ତି ପ୍ରାର୍ଥନା କରୁଛନ୍ତି, ଆଉ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଯାଉଛନ୍ତି, ଆଉ ପ୍ରଭୁଙ୍କର ସାମର୍ଥ୍ୟକୁ ସେ ପ୍ରକାଶ କରୁଛନ୍ତି, ଆଉ କ'ଣ କରୁଛନ୍ତି ନା ପ୍ରଭୁଙ୍କର ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ସେ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ତାପରେ ଆମେ ଯଦି ପଢ଼ିବା ବାର ପଦ ଟିକେ ପଢ଼ିବା, ହେ ଆମମାନଙ୍କର ପରମେଶ୍ୱର, ତୁମେ କ'ଣ ଏମାନଙ୍କର ବିଚାର କରିବ ନାହିଁ? କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏହି ବୃହତ୍ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମେମାନେ ଜାଣୁନାହୁଁ, କେବଳ ତୁମ୍ଭ ପ୍ରତି ଆମମାନଙ୍କର ଦୃଷ୍ଟି ଅଛି। ପ୍ରଭୁଙ୍କର ଗୌରବ।
एठी आमे बहुत गुरुत्वपूर्ण विषय गुड़े देखिले आठ झीसाप कौन करा से कौन कही बृहत दल विरुद्ध आंभ मान कौन पराक्रम ना अथवा कौन करने को आम जाणिना केवल तुम्भ प्रति आंभ मान दृष्टि अच्छी कौन कौन झीसाप केवल तुम्भ प्रति आंभ मान दृष्टि अच्छी आज यही परिस्थिति रे आमे माने कौन करू जेते बड़े कौन सी समस्या आसी जाए आम घरे कौन सी स्वास्थ्यगत समस्या हो कि कौन सी पारिवारिक शांति हो कौन सी आर्थिक परिस्थिति हो आमे प्रथमे आम पाखरे कौन सामर्थ्य अच्छे ताहा प्रकाश करिया को चाहि थाउ किंतु गोटे राजा सामर्थ्य राजा थिले पराक्रमशाली राजा थिले से कहते मुझे जाणिना केवल तुम्भ प्रति मु दृष्टि रखी अच्छी यह गोटे गुरुत्वपूर्ण विषय अटे से निजक शून्य करजक नम्र कर प्रभु आड़े से कौन कर दृष्टि रखी अच्छा प्रभु आड़े से कौन कर दृष्टि रखी अच्छा परवर्त विषय देखा आम तेर पद पढ़ा ए समग्र जीवदा आपण मानक शिशु भार्या और संतान संतति सहित सदा प्रभु सम्मुखें ठिया हेले एटी आम देखु एटी समग्र जीवदा आपण मानक शिशु भार्या संतान संतति सहित सदा प्रभु सम्मुखें ठिया हेले एटी आम देखु शिशु भार्या संतान संतति प्रत्येक सदा प्रभु सम्मुखें ठिया हेले कह कि मु गोटे विषय देखु देखे जिते बड़े आम मान मंडली कौन सी विषय जिते बड़े हुए आमे मैंने परिवार समस्ते आमे उपस्थित रही न था परिवार समस्ते उपस्थित रही न था एठी किंतु देखुचु गोटे प्रतिकूल परिस्थिति युद्ध करने जिते बड़े से मानकर घोषणा हला सेते बड़े कौन होची ना से मानकर जीवदार समस्त शिशु भार्या संतान संतति प्रत्येक प्रतापक सम्मुखें ठिया होती पढ़ु चौदह पद तेबे समाज मध्यरे आशक वंशजात मतनियर वृद्ध पवित्र जिओएल प्रपत्र बनायर पौत्र जिखरियर पुत्र जहसियल नाम जहसियल नामक एक लेबियो लोक उपरे सदाप्रभु को आत्मा अधिष्ठित हेले पंद्रह पद पढ़ु तुम से कहिले हे समग्र जिहुदा और जिरुसालम निवासी गण तुम्हें माने आउ हे महाराज जिहोशाफट तुम्हें शुण सदाप्रभु तुम मानू कथा कहती महाजनता सकाश तुम्हें माने भय न कर कि निराश न हो कारण यही युद्ध तुम मान नुहे मात्र परमेश्वर प्रभु गौरव हूँ ये कौन देखिले तेज समाज मध्य आसफ वंशजात मतनियर वृद्ध पौपत्र जीएल पौपत्र बनायर पौत्र जिखरियर पुत्र जहसिल नामक एक लेबियो लोक उपरे कौन है सदा प्रभु आत्मा अधिष्ठित है आउ तो से कौन कहले हे समग्र जिहुदा जेरुसालम निवासी गण तुम्हें माने आउ हे महाराज जिहोशाफट तुम्हें शुण सदा प्रभु तुम मानक यही कथा कहती महाजनता सकाश तुम्हें भय न कर कि निराश न हो कारण यही युद्ध तुम्भ मान नुहे मात्र परमेश्वर यही युद्ध तुम्भ मान नुहे मात्र परमेश्वर आज जिहोशाफट जीवन रे आते बड़े से प्रतिकूल परिस्थित गोटे युद्ध आसुच्छी आउ से कौन कर सदाप्रभु को अन्वेषण करवास घोषणा करार्थना कर प्रभु उपस्थित मध्य को जाकर सामर्थ्य प्रकाश करतीकाजुक्त वाक्य को अस्त्र व्यवहार कर आउ ए सब विषय जिते बड़े प्रभु देखुं से कहते युद्ध तुम्भ मान नुहे मात्र परमेश्वर आज मोर प्रिय श्रोता बंधुगण आज जदि आम मैंनेपरी परिस्थित जब देखा आज मु मंडली को कह चाहे आज आम मान जीवन जब कौन सी प्रकार प्रतिकूल परिस्थित आसे के भय करवा ना प्रभु अन्वेषण करवा प्रार्थना करवा प्रार्थना करवा आ आम जो प्रसंग में प्रथम आम पाठ कले फिलिपियो चारि पर्व तार छ पद रे कौन सी विषय चिंतित हो ना तुम्हें प्रथम प्रार्थना और विनती द्वारा धन्यवाद सह तुम निवेदन सब जनाओ बोली कह जाए
ଆଉ ତା ପରବର୍ତ୍ତୀ ସମୟରେ କ'ଣ ହେଇଛି ଆମେ ଷୋହଳ ପଦ ଯଦି ପଢ଼ିବା। କାଲି ତୁମ୍ଭେମାନେ ସେମାନଙ୍କର ପ୍ରତିକୂଳରେ ଯାଅ, ଦେଖ ସେମାନେ ଶିସ୍ ଘାଟି ଦେଇ ଆସୁଅଛନ୍ତି। ତୁମେମାନେ ଜିରୁଏଲ ପ୍ରାନ୍ତର ସମ୍ମୁଖସ୍ଥ ଉପତ୍ୟକାର ପ୍ରାନ୍ତ ଭାଗରେ ସେମାନଙ୍କୁ ପାଇବ। ଏଠି ଆମେ ଦେଖୁଛୁ ଆଉ ସେ କ'ଣ କହୁଛନ୍ତି, କାଲି ତୁମେମାନେ ସେମାନଙ୍କ ପ୍ରତିକୂଳରେ ଯାଅ, ଦେଖ ସେମାନେ ଶିସ୍ ଘାଟି ଦେଇ ଆସୁଛନ୍ତି, ତୁମେମାନେ ଜିରୁଏଲ ପ୍ରାନ୍ତର ସମ୍ମୁଖସ୍ଥ ଉପତ୍ୟକାର ପ୍ରାନ୍ତ ଭାଗରେ ସେମାନଙ୍କୁ ପାଇବ। ସତର ପଦ ପଢ଼ନ୍ତୁ। ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମମାନଙ୍କର ଆବଶ୍ୟକ ହେବ ନାହିଁ, ହେ ଜିଉଦା ଓ ଜିରୁସାଲମ ଆପଣମାନଙ୍କୁ ସଜାଅ, ତୁମେମାନେ ସୁସ୍ଥିର ହୁଅ ଓ ତୁମମାନଙ୍କ ସହବର୍ତ୍ତୀ ସଦାପ୍ରଭୁ କିପରି ଉଦ୍ଧାର କରିବେ ତାହା ଦେଖ। ଭୟ ନ କର କି ନିରାଶ ନ ହୁଅ, କାଲି ସେମାନଙ୍କ ପ୍ରତିକୂଳରେ ଯାଅ, କାରଣ ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ଅଛନ୍ତି। ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଦେଖୁଛୁ କ'ଣ, ଏ ଯୁଦ୍ଧରେ ଯୁଦ୍ଧ କରିବାକୁ ତୁମମାନଙ୍କର ଆବଶ୍ୟକ ହେବ ନାହିଁ, ଆଉ ହେ ଜିହୁଦା ଜେରୁସାଲମ ଆପଣମାନଙ୍କୁ ସଜାଅ ଆଉ ତୁମେମାନେ ସୁସ୍ଥିର ହୁଅ। ଆଉ ଏଠି ଆମେ ଦେଖୁଛୁ ଆଉ ପ୍ରଭୁ ଗୋଟିଏ ପ୍ରତିଜ୍ଞାଯୁକ୍ତ ବାକ୍ୟ କହିଲେ, କଥା କହିଲେ, ଆଉ ଏ ଯୁଦ୍ଧ ତୁମ୍ଭର ନୁହେଁ ମାତ୍ର ପରମେଶ୍ୱରଙ୍କର, କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ, ଆଉ ସେଇ ପ୍ରତିକୂଳ ପରିସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିବ। ଆଉ ସେତେବେଳେ ପ୍ରଭୁ କହୁଛନ୍ତି, ଏ ଯୁଦ୍ଧରେ ତୁମକୁ ଯୁଦ୍ଧ କରିବାକୁ ତୁମମାନଙ୍କର ଆବଶ୍ୟକ ହେବ ନାହିଁ, ଆଉ ତୁମେମାନେ କ'ଣ ହୁଅ, ସୁସ୍ଥିର ହୁଅ ବୋଲି କହୁଛନ୍ତି। ତୁମେମାନେ ସୁସ୍ଥିର ହୁଅ, ଭୟ ନ କର କି ନିରାଶ ନ ହୁଅ, କାଲି ସେମାନଙ୍କ ପ୍ରତିକୂଳରେ ଯାଅ, କାରଣ ସଦାପ୍ରଭୁ ତୁମମାନଙ୍କର ସହବର୍ତ୍ତୀ ଅଟନ୍ତି। ତାପରେ କ'ଣ ହେଇଛି, ଆଉ ଅଠର ପଦରେ ଯଦି ଆମେ ଦେଖିବା, ତହିଁରେ ଜିହୋସାଫଟ ମସ୍ତକ ନତ କରି ଭୂମିଷ୍ଠ ହେଲେ, ଆଉ ସମସ୍ତ ଜିହୁଦା ଜେରୁସାଲମ ନିବାସୀମାନେ ସଦାପ୍ରଭୁ ସମ୍ମୁଖରେ ମୁହଁ ମାଡ଼ି ସଦାପ୍ରଭୁଙ୍କୁ ପ୍ରଣାମ କଲେ। ତାପରେ ଯଦି ଆମେ ଗୋଟିଏ ଅସ୍ତ୍ର ତ ଆମେ ପାଠ କଲେ ପ୍ରାର୍ଥନା ବିନତି, ଦ୍ୱିତୀୟ ବିଷୟ ଦେଖିବା ଆଉ ସେ କିପରି ସେ ଧନ୍ୟବାଦ ଦେଉଛନ୍ତି। ଆଉ ଯଦି ଆମେ ଦେଖିବା ଉଣେଇଶ ପଦରେ ଲେଖାଯାଏ, ପୁଣି କହାତୀୟ ସନ୍ତାନ ଗଣର ଓ କରହ ସନ୍ତାନ ଗଣର ଲେବୀୟମାନେ ଆସି ଉଚ୍ଚେଶ୍ୱରରେ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କର ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ। ପୁଣି ଏଠି ଆମେ ଦେଖୁଛୁ, ପୁଣି କହାତୀୟ ସନ୍ତାନ ଗଣ ଓ କରହ ସନ୍ତାନ ଗଣ ଲେବୀୟମାନେ ଆସି ଉଚ୍ଚ ସ୍ୱରରେ ସଦାପ୍ରଭୁ ଇସ୍ରାଏଲଙ୍କ ପରମେଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ। ଆଉ ଏହା ହେଲା ଆମମାନଙ୍କର ଦ୍ୱିତୀୟ ଅସ୍ତ୍ର। ପ୍ରଥମ ଅସ୍ତ୍ର ଥିଲା ପ୍ରାର୍ଥନା ଓ ବିନତି, ଦ୍ୱିତୀୟ ଅସ୍ତ୍ର ଥିଲା ଧନ୍ୟବାଦ ପ୍ରଶଂସା। ଆଉ ଏଠି ଦେଖୁଛୁ ସେମାନେ କ'ଣ କଲେ ନା, ଇସ୍ରାଏଲ ପରମେଶ୍ୱରଙ୍କ ପ୍ରଶଂସା କରିବା ନିମନ୍ତେ ଠିଆ ହେଲେ। ଆଉ ଏକୋଇଶରେ ଯଦି ଆମେ ଗୋଟେ ବିଷୟ ଦେଖିବା, ସେମାନେ କ'ଣ କରିଛନ୍ତି, ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀ ଆଗେ ଆଗେ ଓ ସେମାନଙ୍କ ଗମନ କାଳେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁ ଧନ୍ୟବାଦ କର ଯେହେତୁ ତାହାଙ୍କ କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ଏଠି ଆମେ ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟ ବିଷୟ ଦେଖୁଅଛୁ। ଆଉ ଯେତେବେଳେ ସେମାନେ ଯୁଦ୍ଧ କରିବାକୁ ଯାଉଅଛନ୍ତି, ଆଉ ସୈନ୍ୟ ଶ୍ରେଣୀ ଆଗେ ଆଗେ ସେମାନେ କ'ଣ କରୁଛନ୍ତି ନା, ଗୋଟେ ଗାୟନ ଦଳକୁ ମାନେ ତାଙ୍କର ପ୍ରଶଂସା କରିବା ଲୋକମାନଙ୍କୁ ସେମାନେ ପ୍ରଥମେ ରଖୁଛନ୍ତି, ଆଉ ପଛରେ ସେମାନେ ସୈନ୍ୟମାନଙ୍କୁ ରଖୁଛନ୍ତି। ଆଉ ସେମାନେ କ'ଣ କରୁଛନ୍ତି ନା, ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ, ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର ଯେହେତୁ ତାହାଙ୍କ କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ପ୍ରଭୁଙ୍କର ଗୌରବ ହଉ। ଆଜି ଆମେ ଦେଖୁଅଛୁ ପ୍ରତିକୂଳ ପରିସ୍ଥିତି ଯେତେବେଳେ ଆସେ, ଯେତେ ଜଟିଳ ସମସ୍ୟା ହେଉ, ଆମେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କୁ ଯେତେବେଳେ ଆମେ ଧନ୍ୟବାଦ ଦେବା, ତେବେ ଯେକୌଣସି ଜଟିଳ ସମସ୍ୟା ମଧ୍ୟ ଆମମାନଙ୍କର ସମାଧାନ ହୋଇଯିବ। ଏଠି ଆମେ ଦେଖୁଛୁ ଆଉ ଜିହୋସାଫଟଙ୍କର ପ୍ରତିକୂଳ ପରିସ୍ଥିତିକୁ, ଆଉ ଯେତେବେଳେ ତାଙ୍କ ପ୍ରତିକୂଳ ପରିସ୍ଥିତିରେ ମୟାବ ସନ୍ତାନ ଗଣ, ଅମନ ସନ୍ତାନ ଗଣ, ଅମନୀୟମାନେ ଯେତେବେଳେ ପ୍ରତିକୂଳ ଯୁଦ୍ଧ କରିବାକୁ ଆସିଲେ, ଆଉ ସେ କ'ଣ କରୁଛନ୍ତି ନା, ପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି, ପ୍ରଭୁଙ୍କର ଅନ୍ୱେଷଣ କରୁଛନ୍ତି, ଉପବାସ ପ୍ରାର୍ଥନା କରୁଛନ୍ତି, ଆଉ ସେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଯାଉଛନ୍ତି, ତାଙ୍କ ସାମର୍ଥ୍ୟ ପ୍ରକାଶ କରୁଛନ୍ତି, ତାଙ୍କ ପ୍ରତିଜ୍ଞାଯୁକ୍ତ ବାକ୍ୟକୁ ଅସ୍ତ୍ର ରୂପେ ବ୍ୟବହାର କରୁଛନ୍ତି। ଆଉ ଏଠି ଆମେ ଶେଷରେ ଦେଖିଲେ ସେ କ'ଣ କହୁଛନ୍ତି, ସଦାପ୍ରଭୁଙ୍କୁ ଧର୍ମ ତାଙ୍କ ଧର୍ମ ସୌନ୍ଦର୍ଯ୍ୟକୁ ପ୍ରଶଂସା କରୁଅଛନ୍ତି, ଆଉ ତାଙ୍କର ସୈନ୍ୟ ଦଳର ଆଗେ ଆଗେ ସେ କ'ଣ କହୁଛନ୍ତି, ତାଙ୍କର ଗାୟନ ଦଳକୁ ତାଙ୍କର ପ୍ରଶଂସା କରିବା ଲୋକଙ୍କୁ ସେ ନିଯୁକ୍ତ କଲେ ବୋଲି ଲେଖାଯାଏ।
ତାପରେ ଆମେ 22 ପଦ ପଢ଼ିବା। ଆଉ ସେମାନେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ ଯିହୁଦାର ପ୍ରତିକୂଳରେ ଆଗତ ଅମନର ଓ ମୟାବର ଓ ସେଇର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁ ଲୋକ ନିଯୁକ୍ତି କଲେ, ତହିଁରେ ସେମାନେ ପରାସ୍ତ ହେଲେ। ପ୍ରଭୁଙ୍କର ଗୌରବ ହଉ। ଏଠି ଆମେ ଯେତେବେଳେ ଦେଖୁଛୁ ସେମାନେ ଯେତେବେଳେ ଗାୟନ ଓ ପ୍ରଶଂସା କରିବାକୁ ଆରମ୍ଭ କରନ୍ତେ ଯିହୁଦାର ପ୍ରତିକୂଳରେ ଆଗତ ଅମନର ଓ ମୟାବର ସେଇର ପାର୍ବତୀୟ ସନ୍ତାନଗଣ ବିରୁଦ୍ଧରେ ଗୁପ୍ତରେ ଛକି ବସିବା ପାଇଁ ସଦାପ୍ରଭୁଙ୍କୁ ଲୋକ ନିଯୁକ୍ତ କଲେ, ତହିଁରେ ସେମାନେ ପରାସ୍ତ ହେଲେ ବୋଲି ଲେଖାଯାଏ। ତାପରେ ଆମେ ଯଦି 23 ପଦ ଯଦି ପଢ଼ିବା, କାରଣ ଅମନର ଓ ମୟାବର ସନ୍ତାନଗଣ ସେଇର ପର୍ବତ ନିବାସୀମାନଙ୍କୁ ନିଶେଷ ରୂପେ ବୋଧ ଓ ବିନାଶ କରିବାକୁ ସେମାନଙ୍କ ପ୍ରତିକୂଳରେ ଉଠିଲେ, ଆଉ ସେମାନେ ସେଇର ନିବାସୀମାନଙ୍କୁ ଉଚ୍ଛିନ୍ନ କଲା ଉତ୍ତାରେ ପ୍ରତିଜଣ ଏକ ଆରବକୁ ବିନାଶ କରିବା ପାଇଁ ସାହାଯ୍ୟ କଲେ। ପ୍ରଭୁଙ୍କର ଗୌରବ ହଉ। ଆଉ ଏଠି ଆମେ ଦେଖୁଛୁ କାରଣ ଅମନର ମୟାବର ସନ୍ତାନଗଣ ଓ ସେଇର ପର୍ବତ ନିବାସୀମାନଙ୍କୁ ନିଶେଷ ରୂପେ ବୋଧ ଓ ବିନାଶ କରିବାକୁ ସେମାନଙ୍କ ପ୍ରତିକୂଳରେ ଉଠିଲେ, ଆଉ ସେମାନେ ସେଇର ନିବାସୀମାନଙ୍କୁ ଉଚ୍ଛିନ୍ନ କଲା ଉତ୍ତରେ ପ୍ରତିଜଣ ଏକ ଆରକୁ ବିନାଶ କରିବା ପାଇଁ ସାହାଯ୍ୟ କଲେ ବୋଲି ଲେଖାଯାଏ। ଏଠି ସେମାନେ କ'ଣ କରୁଛନ୍ତି, ଯେଉଁମାନେ କି ଯୁଦ୍ଧ କରିବାକୁ ଯେଉଁ ସାପଟଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଆସୁଛନ୍ତି, ଆଉ ସେମାନେ କ'ଣ କରୁଛନ୍ତି, ପ୍ରତ୍ୟେକ ମାନେ ଏକ ଆରକୁ ସେମାନେ ବିନାଶ କରୁଛନ୍ତି ବୋଲି ଲେଖାଯାଏ। ମୋ ପ୍ରିୟ ମଣ୍ଡଳୀ, ଆଜି ମୁଁ କହିବାକୁ ଚାହେଁ ଯେ ଆଜି ଆମମାନଙ୍କର ଯେକୌଣସି ପ୍ରତିକୂଳ ପରିସ୍ଥିତି ଆସୁ, ଯେକୌଣସି ସମସ୍ୟା ଆସୁ, ଆମେ ପ୍ରଥମେ କ'ଣ କରିବା ନା ପ୍ରଭୁଙ୍କର ଅନ୍ୱେଷଣ କରିବା ଆଉ ପ୍ରାର୍ଥନା କରିବା, ଆଉ ପ୍ରାର୍ଥନା କରିବା ତାପରେ ପ୍ରଭୁଙ୍କର ଧନ୍ୟବାଦ କରିବା। ଆଜି ଯଦି ଏଇ ଦୁଇଟି ଅସ୍ତ୍ରକୁ ଆମେ ବ୍ୟବହାର କରିବା, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ, ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ହେବେ। ସେଦିନ କ'ଣ କହିଲେ ପ୍ରଭୁ, କାରଣ ଏଇ ଯୁଦ୍ଧ ତୁମ୍ଭମାନଙ୍କର ନୁହେଁ ମାତ୍ର ପରମେଶ୍ୱରଙ୍କର। ଆଜି ଆମେ ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପ୍ରଭୁ ଏ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କର ଗୌରବ ହଉ। ପାଳକ ମହାଶୟଙ୍କୁ ପୁଣି ଥରେ ଧନ୍ୟବାଦ ଦେବାକୁ ଚାହେଁ। ପ୍ରେଜ୍ ଦ ଲର୍ଡ଼।